ସାଙ୍ଗମାନେ ଆମେ ବାହାରି ଯାଇଛୁ ବାହାରେ ଯିବୁ ରୁଦ୍ର ଆଖିରେ ଅଛନ୍ତି ରୁଦ୍ର ହିରୋ ଠିଆ ହେଇଛନ୍ତି ଆମେ ବାହାରି ଯିବୁ ନା ଯାଇକି ଯିବୁ। स्मरन्ते पुण्डरीकाक्ष तदाभ्यन्तरे पापं पापकर्माणि पापात्मा पापसम्भवं त्रायिमा पुण्डरीकाक्ष सर्वक्लेशहर सर्वदुःखहर सर्वपाप सर्वग्रह सर्वनक्षहर हरि ओम वर्तमन्त्रेस्य ब्रह्मा ऋषि समुद्रतीरे आत्मकात्तिके ସାଙ୍ଗମାନେ ଯାଉଛି ନା ବୋଲବମ୍ ଯାଉଛୁ ଆଗେ ଯେମିତି ଲୋକ ଯାଉଛନ୍ତି ସାଙ୍ଗେ ଯାଉଛି ବୋଲବମ୍ ମେକା ପଥର ଆସୁଛି ଆଗରେ ଲୋକ ଯାଉଛନ୍ତି ଆହୁରି ବହୁତ ବାଟ ଅଛି ଆଉ 10 କିଲୋମିଟର ଭଳିଆ ଅଛି ବାଟ 10 କିଲୋମିଟର ପଡ଼ା ଆସିକି ନା 10 କିଲୋମିଟର ଅଛି ଯିବା ଚାଲ ଆଉ ଯିବା ପୁରୀ ଦେଖିବା ଆଉ ପୁରୀ ଦେଖିବା ଆପଣଙ୍କୁ ଦେଖେଇବା ଆଉ ରହିଯାଅ ଆପଣ ଦେଖିବା ପରେ ଆଉ ଟିକେ ଆମେ ଆସି ପୁରୀ ଘରେ ପହଞ୍ଚାଇଲୁ ପୁରୀଟା ୱେଲକମ୍ ଗେଟ୍ଟି ପହଞ୍ଚାଇଲୁ ୱେଲକମ୍ ଗେଟ୍ଟା ପଳାଇଛି ଆଗରେ ଅଛି ପୁରୀ ୱେଲକମ୍ ଗେଟ୍ ଆଉ 6 କିଲୋମିଟର ପରେ ଆମେ ପୁରୀରେ ପହଞ୍ଚିଲୁ।
তীর্থস্থান ଆମେ ଯାଇଛୁ ପୁରୀ ପୁରୀ ବୁଲିବା ପାଇଁ ଏଇଠି ଆମେ ଯାଉଛୁ ଏପଟେ